नमस्कार ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଆ କମ୍ପ୍ୟୁଟରକୁ। ଆଜି ଆମେ ପୁଣି ଏକ୍ସେଲ ଗୋଟେ ଟ୍ରିକ୍ ସର୍ଟକଟ୍ ଟ୍ରିକ୍ ଶିଖିବା। ସର୍ଟକଟ୍ ଟ୍ରିକ୍ଟା କ'ଣ ଅଛି ତ ଆଜି ମୁଁ କ'ଣ କରୁଛି ନା ଯେଉଁ ଆମର କଲମ ୱାଇଜ୍ ପ୍ରତ୍ୟେକ ସେଲ୍ରେ ତ ମୁଁ ଅଲଗା ଅଲଗା ନମ୍ବର ମୋବାଇଲ ନମ୍ବର ଏଣ୍ଟ୍ରି କରୁଛି। ଠିକ୍ ଅଛି, ଏଇ ଯେଉଁ ମୁଁ ପ୍ରତ୍ୟେକ ସେଲ୍ରେ ଅଲଗା ଅଲଗା ନମ୍ବର ଏଣ୍ଟ୍ରି କରିଛି ତ ଏଇ ସବୁତକ ନମ୍ବରକୁ ମୁଁ ଗୋଟେ ସେଲ୍ରେ ରଖିବାକୁ ଚାହୁଁଛି। ତାହା ପୁଣି କେମିତି କମା ସହିତ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଏ ଭିଡ଼ିଓରେ ଆପଣ କିଛି ଶିଖିପାରିବେ। ଯଦି ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ବା ଏଇଭଳି ଇଣ୍ଟରେଷ୍ଟିଂ ଟ୍ରିକ୍ ଆପଣର ନୋଟିଫିକେସନ୍ ବା ଯେଉଁ ଭିଡ଼ିଓ ମୁଁ ପକେଇବି ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, Subscribe now and press the bell icon. Never miss an update. Subscribe now and press the bell icon. Never miss an update. ତ ସେଟାକୁ ଆମେ କେମିତି କରିବା? ଠିକ୍ ଅଛି, ତ ଆମେ କ'ଣ କରିବା, କିଛି ତାର ଫର୍ମୁଲା ଅଛି ବା ପ୍ରୋସେସ୍ ଅଛି। ଫାଷ୍ଟ କ'ଣ କରିବା, ଆମେ ଇକ୍ୱାଲ୍, ଠିକ୍ ଅଛି, ଇକ୍ୱାଲ୍ ଫାଷ୍ଟ ସେଲ୍ର ସେଲ୍ ଆଡ୍ରେସ୍ ତ C2 ହେଇଗଲା। ଦେନ୍ ଆମେ କ'ଣ କରିବା, ଏଣ୍ଡ ସାଇନ୍। ଠିକ୍ ଅଛି, ଏଣ୍ଡ ସାଇନ୍ ଦେଲେ ଦେନ୍ ଆମେ କ'ଣ କରିବା, ଡବଲ କୋଟେସନ୍ କମା ଡବଲ କୋଟେସନ୍। ଠିକ୍ ଅଛି, ଏଣ୍ଟର। ଏଣ୍ଟର କଲା ପରେ ଆମେ କ'ଣ କଲେ, ଫାଷ୍ଟ ନମ୍ବରଟାକୁ କ'ଣ କଲେ, କମାକୁ କନଭର୍ଟ କରିଦେଲେ, ମାନେ ନମ୍ବର ସହିତ କମା ଆସିଗଲା। ଠିକ୍ ଅଛି, ବର୍ତ୍ତମାନ ଏଇ ଯେଉଁ ନମ୍ବର ଅଛି ଫାଷ୍ଟ ସେଲ୍ରେ ଏଠି କମା ନାହିଁ। ଆମେ ଏଇ ଯେଉଁ ନମ୍ବରକୁ ବର୍ତ୍ତମାନ ପୁଣି ଯେଉଁ D1କୁ ନେଲେ ସେଠି କ'ଣ ହେଇଛି ନା ଆମର କମା ଆସିଯାଇଛି। ଠିକ୍ ଅଛି, ତ ତାକୁ କମା ଆସିଗଲା ପରେ ଆମେ କ'ଣ କରିବା, ତ ସବୁ ନମ୍ବରକୁ ସେମିତି କମାକୁ ଇଏ କରିଦେବା, କନଭର୍ଟ କରିଦେବା। ତ ଆମେ କ'ଣ ତଳକୁ ଡ୍ରା କରିଦେବା। ଠିକ୍ ଅଛି, ଦେଖନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ଆମର ପ୍ରତ୍ୟେକ ନମ୍ବର ପଛରେ ତ କମା ଆସିଯାଇଛି। ଠିକ୍ ଅଛି, ତ ଆମେ ତାକୁ କମା ଆସିଗଲା, ତାକୁ ପୁଣି କ'ଣ କରିବା ନା ଗୋଟିଏ ସେଲ୍କୁ ନେବାର ଅଛି। ଠିକ୍ ଅଛି, ତ ଆମେ କ'ଣ କରିବା, ତାକୁ ସିଲେକ୍ଟ କରିଦେବା, ଦେନ୍ କପି କରିବା। Subscribe now and press the bell icon. Never miss an update. Subscribe now and press the bell icon. Never miss an update. ଦେନ୍ ଆମେ କ'ଣ କରିବା, ପୁଣି ରାଇଟ୍ କ୍ଲିକ୍ କରିକି ପେଷ୍ଟ ସ୍ପେସିଆଲରେ ଯାଇକି ତାକୁ ଭ୍ୟାଲ୍ୟୁ କରିବା। ଠିକ୍ ଅଛି, ତ ଆମେ ତାକୁ କ'ଣ କଲେ, ଭ୍ୟାଲ୍ୟୁ କରେ ଆଣ୍ଡ ଦେନ୍ ଓକେ କରିଦେଲେ। ଠିକ୍ ଅଛି, ଓକେ କରିସାରିଲା ପରେ ଆମେ କ'ଣ କରିବା, ତ ଆମର ଯେହେତୁ ଗୋଟିଏ ସେଲ୍ରେ ରଖିବା 5ଟା ନମ୍ବର, ତ ଗୋଟେ ଜାଗା ଧରିବୁ, ତାକୁ ଆମେ କ'ଣ କରିବା, ତାକୁ ବହୁତ ଲମ୍ବା କରିଦେବା, ଡ୍ରାଗ୍ କରିଦେଇକି ପୁରା ଲମ୍ବା କରିଦେଲେ। ଠିକ୍ ଅଛି, ବର୍ତ୍ତମାନ C1 ସେଲ୍ଟା ବହୁତ ଲମ୍ବା କରିଦେଲେ, କାରଣ 5ଟା ଯାକ ନମ୍ବର C1ରେ ଆସିବ କମା ସହିତ। ବର୍ତ୍ତମାନ ଅଲରେଡ଼ି ଆମର D1ରେ ଯେଉଁ ଗୋଟେ ନମ୍ବର ଅଛି ତା କମା ସହିତ ହେଇଯାଇଛି। ତ ଆମେ ପୁଣି ତାକୁ ସିଲେକ୍ଟ କରିବା, ହୋମ୍ ଟ୍ୟାବ୍ରେ ଥିବା ଫିଲ୍କୁ ଯିବା, ଫିଲ୍କୁ ଯାଇକି ଜଷ୍ଟିଫାଇ କରିବା। ଦେଖନ୍ତୁ ବର୍ତ୍ତମାନ ଜଷ୍ଟିଫାଇ କରିସାରିଲା ପରେ 5ଟା ଯାକ ନମ୍ବର କ'ଣ ହେଇଛି ନା କମା ସହିତ ପଳେଇ ଆସିଛି। ଠିକ୍ ଅଛି, ତ ଏଇଟା ସର୍ଟକଟ୍ ତରିକା। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଭିଡ଼ିଓ ବାବଦରେ ବା ଆମ ଚ୍ୟାନେଲ ବାବଦରେ କିଛି ମତାମତ ଦେବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। Subscribe now and press the bell icon. Never miss an update. Subscribe now and press the bell icon. Never miss an update.